ଯେଉଁଠି ସରକାରୀ ବନ୍ଧୁକରୁ ସରକାରୀ ପୋଲିସ ସରକାରୀ ନେତା ବା ମନ୍ତ୍ରୀଙ୍କୁ ହତ୍ୟା କରୁଛି ଏଭଳି କ୍ଷେତ୍ରରେ ରାଜ୍ୟପାଳଙ୍କ ମୁହଁରୁ ଅସତ୍ୟ କଥା କହି ଯେ ସରକାର କ'ଣ ପ୍ରଦର୍ଶିତ କରିବାକୁ ଚାହୁଁଛନ୍ତି ରାଜ୍ୟର ଲ ଅର୍ଡର ସିଚୁଏସନ୍ ଭଲ ହେଇଛି ଠିକ୍ ଠାକ୍ ଅଛି ଏକଥା ଉଲ୍ଲେଖ କରାଯାଇନି ତାର ତ ରାଜ୍ୟ ସରକାର ରାଜ୍ୟପାଳ ମାନିଛନ୍ତି ରାଜ୍ୟରେ ଲ ଅର୍ଡର ସିଚୁଏସନ୍ ଭଲ ନାହିଁ ରାଜ୍ୟ ସରକାରଙ୍କୁ ଆଇନ ଶୃଙ୍ଖଳା ଉଡ଼ୁଆ ରାଜ୍ୟପାଳଙ୍କ ଅଭିଭାଷଣରୁ ଗାଏବ ଆଇନ ଶୃଙ୍ଖଳା ପ୍ରସଙ୍ଗ ବିରୋଧୀଙ୍କ ଅଭିଯୋଗ ବିକାଶର ଗୋଲାପି ଚିତ୍ର ଦେଖାଉଛନ୍ତି ସରକାର ଯେଉଁ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ବିଧାନସଭା ଆରମ୍ଭରୁ ତୁମ୍ବି ତୋଫାନ ସେହି ପ୍ରସଙ୍ଗରେ ରାଜ୍ୟପାଳଙ୍କ ଅଭିଭାଷଣରେ ଧାଡ଼ିଟିଏ ଲେଖିଲେନି ରାଜ୍ୟ ସରକାର ଥରେ ଭଲ କରି ନଜର ପକାନ୍ତୁ ରାଜ୍ୟପାଳଙ୍କ ଅଭିଭାଷଣ ପୁସ୍ତିକା ଉପରେ ଯେଉଁଥିରେ ରାଜ୍ୟ ସରକାର ମାଓ କାର୍ଯ୍ୟକଳାପ କମିଥିବା ଉଲ୍ଲେଖ କରି ନିଜ ପିଠି ଥାପୁଡ଼ାଇଥିବା ବେଳେ ରାଜ୍ୟରେ ଚୋରି ଡକାୟତି ଧର୍ଷଣ ନାରୀ ନିର୍ଯାତନା ହତ୍ୟା ରାହାଜାନୀକୁ ରୋକିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଆଉ କେତେ ମାତ୍ରାରେ ସଫଳ ହୋଇଛନ୍ତି ତାହା ଧାଡ଼ିଟିଏ ବି ଲେଖିନାହାନ୍ତି ତେବେ କୃଷି ଶିକ୍ଷା କ୍ଷେତ୍ର ଗମନାଗମନ ବିଦ୍ୟୁତ୍ ଯୋଗାଣ ପିଇବା ପାଣି ମହିଳା ସଶକ୍ତିକରଣ କ୍ଷେତ୍ର ଏପରିକି ହକି ବିଶ୍ୱକପ୍ ଆୟୋଜନ ସବୁଥିରେ ସଫଳତାର କଥା ସ୍ଥାନ ପାଇଥିଲା ରାଜ୍ୟପାଳଙ୍କ ଅଭିଭାଷଣରେ Left wing extremism situation in the state was dealt formally during the last 5 years. The number of LWE affected districts has been now reduced to 10 from 21 due to proactive response of my government and security forces. ମଙ୍ଗଳବାର ଗୃହକାର୍ଯ୍ୟ ଆରମ୍ଭରୁ ରାଜ୍ୟପାଳ ଗଣେଶୀ ଲାଲ ଅଭିଭାଷଣ ରଖୁଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନବଦାସ ହତ୍ୟା ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଥିଲେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଦସ୍ୟମାନେ ପୋଡିୟମ ତଳେ ଛିଡ଼ା ହୋଇ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ହଟ୍ଟଗୋଳ କରିଥିଲେ ରାଜ୍ୟପାଳଙ୍କ ଅଭିଭାଷଣକୁ ଗୋଲାପି ଚିତ୍ର ବୋଲି କହିବା ସହ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ନବଦାସ ହତ୍ୟା ଘଟଣାର ତଦନ୍ତ ଉପରେ ପ୍ରଶ୍ନ କରିଥିଲେ ବିଜେପି ବିଧାୟକ ପ୍ରଥମେ ନିଜ ଆସନରେ ଛିଡ଼ା ହୋଇ କରିଥିଲେ ପ୍ରତିବାଦ ପରେ ପରେ ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ ରାଜ୍ୟପାଳଙ୍କ ମୁହଁରେ ସରକାର ସତ୍ୟ ତଥ୍ୟ ଦେଇଛନ୍ତି ବୋଲି ଉଭୟ ବିଜେପି ଓ କଂଗ୍ରେସ ଅଭିଯୋଗ କରି କକ୍ଷ ତ୍ୟାଗ କରିଥିଲେ ଗୃହ ବାହାରେ ବିଧାନସଭା ପ୍ରବେଶ ପଥରେ ହାତରେ ପ୍ଲାକାର୍ଡ ଧରି ଧାରଣା ଦେଇଥିଲେ ବିଜେପି ବିଧାୟକ ଯାହାକୁ ଅଗଣତାନ୍ତ୍ରିକ ବୋଲି କହିଛି ଶାସକ ଦଳ ରାଜ୍ୟପାଳଙ୍କ ମୁହଁରୁ ଅସତ୍ୟ କୁହାଯାଉଛି ଏମିତି ଏକ ରାଜ୍ୟ ଯେଉଁଠି ମହିଳାମାନେ ସୁରକ୍ଷିତ ନାହାନ୍ତି ଯେଉଁଠି ସରକାରୀ ବନ୍ଧୁକରୁ ସରକାରୀ ପୋଲିସ ସରକାରୀ ନେତା ବା ମନ୍ତ୍ରୀଙ୍କୁ ହତ୍ୟା କରୁଛି ଏଭଳି କ୍ଷେତ୍ରରେ ରାଜ୍ୟପାଳଙ୍କ ମୁହଁରୁ ଅସତ୍ୟ କଥା କହି ଏକ ଗୋଲାପୀ ଚିତ୍ରର ପ୍ରଦର୍ଶନ କରି ଓଡ଼ିଶା ସରକାର ରାଜ୍ୟ ସରକାର କ'ଣ ପ୍ରଦର୍ଶିତ କରିବାକୁ ଚାହୁଁଛନ୍ତି ରାଜ୍ୟର ଲ ଅର୍ଡର ସିଚୁଏସନ୍ ଭଲ ହେଇଛି ଠିକ୍ ଠାକ୍ ଅଛି ଏକଥା ଉଲ୍ଲେଖ କରାଯାଇନି ତାର ତ ରାଜ୍ୟ ସରକାର ରାଜ୍ୟପାଳ ମାନିଛନ୍ତି ରାଜ୍ୟରେ ଲ ଅର୍ଡର ସିଚୁଏସନ୍ ଭଲ ନାହିଁ ଅନରେବୁଲ ଗଭର୍ଣ୍ଣର ଆଜି ତାଙ୍କର ବକ୍ତବ୍ୟ ରଖିଲା ବେଳେ ବିରୋଧୀ ଦଳ ଯେଉଁ କକ୍ଷତା କଲେ ଏବଂ ତାଙ୍କ ଆଚରଣ ଉଚ୍ଚାରଣରେ ଯେଉଁ ବିଶୃଙ୍ଖଳା ସୃଷ୍ଟି କଲେ ଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ନିଶ୍ଚିତ ଭାବରେ ଦୁଃଖର ବିଷୟ ମଙ୍ଗଳବାର ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିରୋଧୀଙ୍କ ଜୋରଦାର ଆକ୍ସନ୍ ଦେଖିବାକୁ ମିଳିଥିବା ବେଳେ ଆସନ୍ତାକାଲି ଶାସକ ଦଳ ତାର ରିଆକ୍ସନ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ପ୍ରଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍